ସୋ ହେ ଗାଇସ୍, ଜୟ ଜଗନ୍ନାଥ। Welcome to my new mini vlog. ତ ଆଜି ମୁଁ ଆସିଯାଇଛି ଆମ ପୁରୀରେ ହେଉଥିବା ସ୍ୱଦେଶୀ ମେଳାକୁ ବୁଲିବା ପାଇଁ, କାହିଁକି ନା ଏଠାକୁ ଆସିଛନ୍ତି ବିରଳ ପକ୍ଷୀ ଏବଂ ବିରଳ ଅଣ୍ଡା, ଯାହାର ଦାମ ଶୁଣିଲେ ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ତ ଗାଇସ୍, ମେଳାର ଏଣ୍ଟ୍ରି ଷ୍ଟାର୍ଟ ହେଇଯାଉଛି ଏକ ବଡ଼ ଷ୍ଟେଜରୁ। ତ ଷ୍ଟେଜର ପରେ ବହୁତ ସାରା ଖାଇବା ଦୋକାନଠୁ ଧରିକି ବିଭିନ୍ନ ପ୍ରକାର ଘର ସଜେଇବା ଠାରୁ ଏବଂ ବହି ମାନଙ୍କର ଦୋକାନ ମଧ୍ୟ ପଡ଼ିଥିଲା। ତ ଏହି ଦୋକାନ ମାନଙ୍କ ପରେ ମୁଁ ଦେଖିଲି ଏକ ବିରଳ ଦୋକାନ, ଯାହା ହଉଛି କି ଘଣ୍ଟି ଆଇସ୍କ୍ରିମ ଦୋକାନ। ତ ୟା ପରେ ମୁଁ ଆସିଯାଇଥିଲି ମାଛ ପ୍ରଦର୍ଶନ କେନ୍ଦ୍ରକୁ। ତ ଏଠାରେ ଦେଖାଯାଇଛି କିପରି ଭାବରେ ଛୋଟ ଜାଗାରେ କୁକୁଡ଼ା ଏବଂ ମାଛ ଚାଷ ଦୁଇଟି ଯାକ କରାଯାଇପାରିବ। ତ ମତ୍ସ୍ୟ ଚାଷ ଦେଖି ସାରିବା ପରେ ମୁଁ ଆସିଯାଇଥିଲି ବାହାରକୁ। ତ ବାହାରେ ଥିଲା ୱାର୍ଲଡର ନମ୍ବର ୱାନ୍ ସ୍ପୋର୍ଟସ କାର ଏବଂ ତା ସହିତ ଟାଇଟାନିକ ଜାହାଜ। अबे साले। ତ ଏହାପରେ ବିଭିନ୍ନ ପ୍ରକାର ଛୋଟ ଓ ବଡ଼ କୃଷି କାର୍ଯ୍ୟ ପାଇଁ ମେସିନ ବିକ୍ରୟ କରାଯାଉଥିଲା, ଯାହାକୁ କିଣିବା ଦ୍ୱାରା ଆପଣମାନଙ୍କୁ ଖୁବ୍ ଭଲ ସବସିଡି ମଧ୍ୟ ମିଳିବ। ତ ଗାଇସ୍, ପ୍ରକୃତରେ ଏହା ହେଉଛି ଏକ ପ୍ରକାର କୃଷି ମେଳା। ତ ସବୁ ଦେଖି ସାରିବା ପରେ ମୁଁ ଆସିଯାଇଥିଲି ପକ୍ଷୀ ଉଦ୍ୟାନ ସେଣ୍ଟରକୁ, ଯେଉଁଠାରେ କି ପ୍ରଥମରୁ ହିଁ ବିରଳ ପକ୍ଷୀ ଠିଆ ହୋଇଥିଲା। ତ ଏହି ପକ୍ଷୀର ନାମ ହେଉଛି ଏମୁ ପକ୍ଷୀ। ତ ତାପରେ ଥିଲା ଟର୍କି ଚଢ଼େଇର ଛୁଆ, କୁକୁଡ଼ା ଛୁଆ, ବତକ ଛୁଆ ଏବଂ ହଂସ ଛୁଆ। ତ ତା ସହ ଏଠାରେ ଥିଲା କଡ଼କନାଥ କୁକୁଡ଼ା ଛୁଆ। ତ ତାପରେ ଥିଲା ବିରଳ ପକ୍ଷୀର ଅଣ୍ଡା, ମାନେ ଏମୁ ପକ୍ଷୀର ଅଣ୍ଡା, ଯାହାର କି ଗୋଟାଏର ଦାମ ହେଉଛି 2500 ଟଙ୍କା। ତ ତାପରେ ଥିଲା ବଡ଼ ଟର୍କି ଚଢ଼େଇ, ଦେଶୀ ଓ ବିଦେଶୀ କୁକୁଡ଼ା, ତାପରେ ଜଙ୍ଗଲୀ କୁକୁଡ଼ା, ତାପରେ ଥିଲା ହଂସ ଏବଂ ବତ ଉପରେ ଠେକୁଆ। ତ ତାପରେ ଆଉ ଏକ ସୁନ୍ଦର ପକ୍ଷୀଟିଏ ଥିଲା, ଯାହାର ନାଁ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ପକ୍ଷୀ ସବୁ ଦେଖି ସାରିବା ପରେ ମୁଁ ଆସିଯାଇଥିଲି ଏଠାକୁ, ଯେଉଁଠାରେ କି ଫଟୋ ଉଠାଯାଉଥିଲା। ତାପରେ ଫୁଲରେ ସଜେଇ ହୋଇଥିବା ମୟୂରକୁ ଦେଖି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ବାହାରି ଯାଇଥିଲି ଘରକୁ। ତ ଏହାର ଲୋକେସନ ହେଉଛି ପୁରୀ ତାଳବଣିଆ ଇଣ୍ଟର ଷ୍ଟାଡିୟମ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ମୋର ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ।